Welcome to Odia Tips. Please like, share and subscribe to my channel. ପିଲାମାନଙ୍କର କାଶ, ଶ୍ୱାସ, କଫ, ଜ୍ୱର, ମୁଣ୍ଡବିନ୍ଧା ଓ ଅରୁଚି ଆଦି ଦୂର କରିବା ପାଇଁ ଅଦା ରସ ସହିତ ମହୁର ପ୍ରୟୋଗ କଲେ ଉପଶମ ମିଳିଥାଏ। 5 ଗ୍ରାମ ଅଦା ରସ ଓ 5 ଗ୍ରାମ ମହୁକୁ ଏକତ୍ର ମିଶାଇ ପ୍ରତିଦିନ ସକାଳୁ ଖାଇଲେ ରକ୍ତହୀନତା ରୋଗରୁ ମୁକ୍ତି ମିଳିଥାଏ। ବାନ୍ତି କିମ୍ବା ବାନ୍ତି ହେବାର ସମ୍ଭାବନା ଦେଖାଇଲେ ଅଦା, ପୋଦିନା ପତ୍ର ରସ ଓ ଲେମ୍ବୁ ରସ ଏକତ୍ର ମିଶାଇ ଖାଇଲେ ବାନ୍ତି ଭଲ ହୋଇଥାଏ। ଗଳାରେ କଫ ଜମିଥିଲେ କିମ୍ବା ଗଳା ଦରଜ ହେଲେ ଅଦା ଓ ପୋଦିନା ପତ୍ର ରସକୁ ଏକତ୍ର ମିଶାଇ ଚାଟିଲେ ଉପକାର ମିଳିଥାଏ। ଥଣ୍ଡା ହୋଇଥିଲେ ଅଦା, ତୁଳସୀ ପତ୍ରକୁ ଚା କରି ପିଇଲେ ଉପଶମ ମିଳିଥାଏ। ଅଦା, ଧଳା ଦୁବ, ଅରୁଆ ଚାଉଳକୁ ବାଟି ଲେପ ଦେଲେ ଜଖମ, ପବନ ଅଟକିବା ଓ ରକା ଭଲ ହୁଏ। ଅଦା ରସ ସହିତ ଲବଙ୍ଗ ଗୁଣ୍ଡ ଓ ମହୁ ମିଶାଇ ସେବନ କଲେ ମୁଣ୍ଡ ବ୍ୟଥା, ଦେହ ଦରଜ ହେବା ଓ ଜ୍ୱର ଆରମ୍ଭ ହେବା ପରି ଜଣାପଡ଼ୁଥିଲେ ଭଲ ହୋଇଥାଏ। ଅତ୍ୟଧିକ କାଶ ହେଲେ ଖଣ୍ଡେ ଅଦା ପାଟିରେ ରଖିଲେ ଉପଶମ ମିଳିଥାଏ। ପିଲାଙ୍କ କୃମି ରୋଗରୁ ବର୍ତ୍ତିବା ପାଇଁ ଅଦା ରସ 1 ଚାମଚ ଲେଖାଏଁ ଦିନକୁ 2 ଥର ପିଇବା ଆବଶ୍ୟକ। ଅଦାକୁ ପାଣିରେ ସିଝାଇ ଛାଣି ସେଥିରେ ଅଳ୍ପ ଲୁଣ ଓ ଶୁଣ୍ଠି ଚୂନ ମିଶାଇ ଦିନରେ 3 ଥର ସେବନ କଲେ ଅଣ୍ଟା ଧରା ଭଲ ହୋଇଥାଏ।